ତେଇଶ ବର୍ଷର ଗୋଟେ ସରକାର ଇଏ ଅଞ୍ଚଳ ପାଇଁ କ'ଣ କରିଛି ଗୋଟେ ମୌଳିକ ଅଧିକାର ଯେଉଁଟା ସାଧାରଣ ସର୍ବନିମ୍ନ ମଣିଷର ସଭା ତଳ ମଣିଷର ସମାଜର ଶେଷ ଦଳରେ ଥିବା ମଣିଷର ସର୍ବନିମ୍ନ ମୌଳିକ ଅଧିକାର ପାଣି ବିଜେପି କ'ଣ ମୁଁ ଜାଣେ ବିଜେପିର ନୀତି ଆଦର୍ଶ କ'ଣ ମୁଁ ଜାଣେ ଏବଂ ଏକଥାପି ଜାଣେ ଏକଥା ବି ଜାଣେ ପଦ୍ମପୁର ମାଟି ସ୍ୱାଭିମାନର ମାଟି ଉପନିର୍ବାଚନରେ ଭୋଟରଙ୍କ ମନ ଭିତରେ ଆଲୋଡ଼ନ ସୃଷ୍ଟି କରୁଛି ପଞ୍ଚାନନ ନାୟକଙ୍କ ଗୀତ ବହୁ ଚର୍ଚ୍ଚିତ ଗୀତିକାର ଯିଏ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ଅଧ୍ୟକ୍ଷ ଭାବରେ ଅଛନ୍ତି ଏବଂ ସେ ଉପନିର୍ବାଚନରେ ଗୋଟିଏ ପରେ ଗୋଟିଏ ଗୀତ ଲେଖୁଛନ୍ତି ଯେଉଁ ଗୀତ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି ଗୋଟିଏ ପଟେ ଧାମନଗର ଆଉ ଏବେ ଏବେ ପଦମପୁରରେ ମଧ୍ୟ ତାଙ୍କର ଗୀତକୁ ନେଇ ଚର୍ଚ୍ଚା ସିଧାସଳଖ ଆଲୋଚନା କରିବା ଆମ ସହିତ ପଞ୍ଚାନନ୍ଦ ନାୟକ ଅଛନ୍ତି ପଞ୍ଚାନନ୍ଦ ବାବୁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଗୋଟିଏ ପଟେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଆପଣଙ୍କ ପ୍ରାର୍ଥୀ ପାଇଁ ଗୀତ ଗାଇଲେ ପୁଣି ଏବେ କୁନା ଦାଦାଙ୍କ ପାଇଁ ଗୀତ ସେ କଟକିଆ ଭାଷାରେ ହେଉ କି ସମ୍ବଲପୁରୀ ଭାଷାରେ ହେଉ ଏ ଗୀତ ଲୋକଙ୍କ ମନକୁ ଛୁଇଁଛି ପ୍ରଥମେ ଆଲୋଚନା ଆରମ୍ଭ କରିବା କିନ୍ତୁ ଗୋଟେ ଗୀତରୁ ଆରମ୍ଭ କରିବା ଗୋଟେ ବଡ଼ କଥା ହେଉଛି ନିର୍ବାଚନ ଆସିଲେ ସ୍ଥାନୀୟ ସମସ୍ୟା ରାଜନୈତିକ ଦଳର ହାଭାବ ଏବଂ ପ୍ରାର୍ଥୀକୁ ଶୁହିଲା ଭଳି ଶବ୍ଦ ଇଏ ସମ୍ମିଶ୍ରଣରେ ଗୋଟିଏ ଗୀତ ସୃଷ୍ଟି ହେଉଛି ଗୋଟିଏ ପରେ ମନେ ଥିବ ଯେ ବିଷ୍ଣୁ ସେଠୀଙ୍କ ପାଇଁ ଆପଣ ଗୋଟିଏ ଗୀତ ଲେଖିଲେ ଯେଉଁଥିରେ ସମସ୍ତେ ଦୁଃଖରେ ନିର୍ମାଣ ହେଲେ ଏବଂ ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ଗୀତକୁ ନେଇକି ଆପଣ ଚର୍ଚ୍ଚାକୁ ଆସୁଛନ୍ତି ପୂର୍ବରୁ ମଧ୍ୟ ଅନେକ ଗୀତ ରଚନା କରିଛନ୍ତି ଯେ କେମିତି ସାଙ୍ଗେ ସାଙ୍ଗେ ମନ ଭିତରକୁ ଆସୁଛି ତା ଆପଣ ଲୋକଙ୍କୁ ଚାହୁଁଛନ୍ତି ଦେଖନ୍ତୁ ମୁଁ ଜଣେ ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ମୁଁ ବିଜେପି କ'ଣ ମୁଁ ଜାଣେ ବିଜେପିର ନୀତି ଆଦର୍ଶ କ'ଣ ମୁଁ ଜାଣେ ଏବଂ ଏକଥାପି ଜାଣେ ଏକଥାପି ଜାଣେ ପଦ୍ମପୁର ମାଟି ସ୍ୱାଭିମାନର ମାଟି ଏବଂ ଏଠି ମାଟିର ଗୋଟିଏ ସ୍ୱତନ୍ତ୍ର ଅସ୍ମିତା ଅଛି ଏବଂ ଯେଉଁ ମାଟିର নেতা হচ্ছেন কুনা পুরোহিত জন সংগ্রামী চির সংগ্রামী নেতা তেমন তাঁর প্রতি লোক এটি বহু ভালোপাই অ স্নেহ অ শ্রদ্ধা অব প্রত্যেক ঘরে ঘরে সে পরিচিত এবং গন্ধমাধ্যম ঠার করে দেখা যায় আজ যায়ে মাটির সবু সমস্যা সহিত সে ওতপ্রত ভাব জড়িত অনেক আর সে কথা আমি গীত মাধ্যম জনাইয়া চাইছু ধামনগৰ কথা টিকে অলগা ওলাইছিল সেইটোৱে ঠাই গোটেই সমবেদনাৰ কথা আশীৰ্বাদ মাগিছিলোঁ আমি বিষ্ণু চেঠি শ্ৰদ্ধাঞ্জলি দিব আশীৰ্বাদ মাগি নাই নিশ্চিতভাৱে লোক লোক সেই কথে গীতা ছুই থাকে লোক মানে চাহ বিষ্ণু চেঠীক শ্ৰদ্ধাঞ্জলি দিব ভোট মাধ্যমৰ আশীৰ্বাদ দিছিল সূৰ্যবংশী সূৰ্যবংশী আজি বিধানসভাৰে এতিয়া কিন্তু কথা অলগা এটি সমস্যা বহুত অঁ ଆପଣ ଦେଖନ୍ତୁ ଗୋଟେ ପକ୍ଷରେ ତେଇଶ ବର୍ଷର ଗୋଟେ ସରକାର ଇଏ ଅଞ୍ଚଳ ପାଇଁ କ'ଣ କରୁଛି ଗୋଟେ ମୌଳିକ ଅଧିକାର ଯେଉଁଟା ସାଧାରଣ ସର୍ବନିମ୍ନ ମଣିଷର ସଭାତଳ ମଣିଷର ସମାଜର ଶେଷ ଦଳରେ ଥିବା ମଣିଷର ସର୍ବନିମ୍ନ ମୌଳିକ ଅଧିକାର ପାଣି ସେଇଟା ବି ଟିକେ ନାହିଁ ୟା ଠାରୁ ଦୁଃଖ କଥା ଆଉ କିଛି ନଥାଇପାରେ ବଡ଼ କଥା ହେଉଛି ଯେ ସ୍ଥିତି ସହିତ ପରିସ୍ଥିତି ସହିତ ଗୀତ ଲେଖିବା ଇଏ କମ୍ ସହଜ କଥା ନ ପୁଣି କମ୍ ସମୟ ଭିତରେ ଉପନିର୍ବାଚନର ସମୟ ବ୍ୟବଧାନ ଭିତରେ ଆପଣଙ୍କୁ ଗୀତ ମାର୍କେଟକୁ ଛାଡ଼ିବାର ଅଛି ପୁଣି ପ୍ରଚାରର ସୀମା ରହିଛି ଏହା ଭିତରେ ନିଜକୁ ଆଡ଼ଜଷ୍ଟ କରୁଛନ୍ତି କେମିତି ବ୍ୟକ୍ତିଗତ ଜୀବନ ଗୀତ ଲେଖିବା ତ ସହଜ କଥା ନାହିଁ ଭାବିବାକୁ ପଡ଼ିବ ସମୟ ଦେବାକୁ ପଡ଼ିବ ଶବ୍ଦ ସହିତ ଶବ୍ଦ ଯୋଡ଼ିବାକୁ ପଡ଼ିବ ଭାବ ସୃଷ୍ଟି କରିବାକୁ ପଡ଼ିବ ଦେଖନ୍ତୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଯେହେତୁ ମୋ ପାଇଁ ଏଇଟା ଦେହ ଦେହସୁଆ ହେଇଗଲେଣି ଏବଂ ପ୍ରତିଦିନ ମୁଁ ଗୀତ ଯେହେତୁ ଲେଖେ

ଇଏ ଗୀତ ଲେଖିଲା ପୂର୍ବରୁ ମୁଁ ପୁଙ୍ଗାନୁପୁଙ୍ଗ ଭାବରେ ଆଲୋଚନା କରେ ସଭାପତିଙ୍କ ସହିତ ଗୋଲୋକ ମହାପାତ୍ରଙ୍କ ସହିତ ଏବଂ ସର୍ବୋପରି ଉପନ୍ୟାସ କାଳନ୍ଦ ସାମଲଙ୍କ ସହିତ ମୁଁ ଆଲୋଚନା କରେ ତାପରେ ମୁଁ ଗୀତକୁ ଯାଏ ଏବଂ କେଉଁଠି ନା କେଉଁଠି ଗୋଟେ ସେ ଫିଲିଙ୍ଗସ୍ଟି ଅଛି ମାଟି ପ୍ରତି ବା ଆମର କାର୍ଯ୍ୟକର୍ତ୍ତାଙ୍କ ପ୍ରତି ବା କୁନା ପୁରୋହିତଙ୍କ ପ୍ରତି ଯେଉଁ ସମବେଦନା ଅଛି ଆମ ଭିତରେ ଗୋଟେ ଫିଲିଙ୍ଗସ୍ ଅଛି ସେ ଅଟୋମେଟିକ୍ ସେ ଶବ୍ଦ କେଉଁଠି ନା କେଉଁଠି ଗୋଟେ ବାହାରି ଆସେ ଏବଂ ଲାଗେ ଗୀତ ରେକର୍ଡିଂ ହେଲା ପରେ ମୋତେ ଲାଗେ ହଁ ଏଇଟା ନିଜର ନିଜର ଲାଗୁଛି ଏବଂ ସେଇଥିପାଇଁ ବୋଧହୁଏ ଶ୍ରୋତାମାନଙ୍କୁ ସେ ଗୀତ ଗୁଡ଼ିକ ସବୁ ଛୁଇଁଯାଏ ବଡ଼ କଥା ହେଉଛି ଯେ ଗୋଟେ ଚର୍ଚ୍ଚା ଗୀତ ଯେ ଭଦ୍ରକ ବାଲେଶ୍ୱର ଉପକୂଳ ଅଞ୍ଚଳରେ କେଉଁ ଗୀତ ଲୋକଙ୍କ ମନକୁ ଛୁଇଁଛି ଏଠି ଟିକିଏ ସମ୍ବଲପୁରୀଆ ଛୁଙ୍କ ଦରକାର ଏ ଭାବନାକୁ କେମିତି ଉପଲବ୍ଧି କରୁଛନ୍ତି ପ୍ରଥମେ ସିଲେକ୍ଟ କରନ୍ତି

এই কুনা পুৰোহিতক মনে পকাই দিয়া সেইটাই গিমিক হ'ল যোনটাকি গত কালি আমি কৰি গীত মাধ্যমতে কুনা পুৰোহিত পদ্ম ফুল ছুংক লোক মন ভিতৰত নিশ্চিতভাৱে আমাৰ প্ৰথম কাম হ'ল চৰিত্ৰ হ'ল কুনা পুৰোহিত চিহ্ন হ'ল পদ্ম জাগা হ'ব পদ্মপুৰ পদ্মপুৰ মাটিৰ গোটেই স্বাভিমানী লুোৱা পুহ কুনা পুৰোহিত থিয় হৈ কাৰ্যজা টিকে নিৰা মোৰ বিশ্বাস অফলতাৰ শীৰ্ পঁচিব গোটেই প্ৰশ্ন গীতিকাৰ গীত লেখিব গীতপাই টংকা পাইব ৰোজগাৰ কৰিব কিন্তু আপোনৰ ভিন্ন কথা ভাৰতীয় জনতা পাৰ্টি আপোনাৰ নেতা অতি কাৰ্যকৰ্তা ভৰি কাম কৰকে কেৱল গীত মাধ্যমেৰে পাৰ্টিপাই সময় দিয়া কিন্তু এতিয়া যে আপোন কেৱল বিজেপিপাই গীত লেখন্ত অন্য়ে চৰ্চা চৰ্চিত গীত বি লেখিচোন কিন্তু ভাৱনা সেই মন ভিতৰত কি আছে কি এইৰ এই গীত কৰিবি পূৰা হিট হ'ব আৰু ফিট হ'ব দলপাই নাই নাই সি ভাবি কেব কোনো উপায় কৰি নাই কিছু কেতিয়াবা সবুবে যা আমি ক্ৰিচন কৰিছোঁ যা লেখিছোঁ সেই হৌ হৌ কৈ যাই সাধাৰণ সত্তি তাক গ্ৰহণ কৰি নেকি কেমি মই জানি কিন্তু মই যেতিব যা লেখে হৃদয়ৰু লেখে অন্তৰূ লেখে এখন মহভু জগন্নাথ মা সমল ডাকিকি সেইটা লেখে আৰু মতে মোৰ তো বিশ্বাস পদ্মপুৰ মাটিৰে বৰগড় মাটৰে ৰৈকি গীত ৰেকৰ্ড কৰি মা সমল নিশ্চিত ভাৱে মতে সাহায্য কৰি লোক গীতগুড বহুত পচন্দ ভাইৰাল সবুগীত লোক গ্ৰহণ কৰো খুচি লাগুচিনা মই শেষ প্ৰশ্ন আপোনাক পচাৰিবি যে ইয়ে থাকিল পাৰ্টি কথা ইয়ে থাকিল আপোনালোকৰ কুনা পুৰণি ভালপাই কথা उपनिर्वाचन साधारण निर्वाचन निर्वाचनं विजे आपण गीत लिखून गोटे हिट गीत आहुर शुणवी जेव्हा साधारण चर्चा होईल आपण जीवनर गोटे चर्चित गीत इलेक्शन गीत गायबे चर्चित गीत जो गीत ए चर्चित गीत तर ओडीशार हजार हजार गीत लखाई पंचान नायक पंचानन नायक कलम रु अनेक आशीची सी पंचान नायक मुहे ए पद्मपूर पंचानन कुना त्रिपा कुना पुरोहित पंचानन हे जी ଆ ତେଣୁ ସେ ଗୀତକାର ପହଞ୍ଚାନ୍ତୁ କ'ଣ କେବେ କେବେ କେଉଁଠି ନା କେଉଁଠି ଗୁଣଗୁଣେଇ ମୁଁ ହୁଏ ଚିଠି ମୋର ଆସିଲାନି ଆସିବାର ଥିଲା ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା ଏମିତି କେମିତି ହେଲା ରେ ବହୁତ ବହୁତ ଧନ୍ୟବାଦ ପଞ୍ଚାନନ୍ଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ବହୁ ଚର୍ଚ୍ଚିତ ଗୀତିକାର ଏବଂ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଧାମନଗର ଉପନିର୍ବାଚନରେ ସୁରଜଙ୍କ ପାଇଁ ହେଉ କି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପାଇଁ ହେଉ ସମସ୍ତଙ୍କ ପାଇଁ ଗୀତ ଲେଖି ସେ ଚର୍ଚ୍ଚାର केन्द्रबिन्दु पाल्टिसक ए बीजेपी प्रार्थी कुना पुरोहित पाई से सबलपुरी छुकै गीत लेखुन्छ तपाईँ वास्तविक उपनिर्वाचन सरेको किन पूर्व गोटी कथा लोक मनको ये गीत सबै केमि छुँछौँ लोक मन भित्र गुणगुणाउ गीत भोट्रे के प्रतिफलित हुन्छ ता समय कैमरा पर्सन टुना मणको सह सन्तोष जेना अरग न्युज